ଚାରିଦିଗରୁ ବରଫର ଫୁଲ ଭାସି ଆସୁଥାଏ। ଏକ ହିମବାହୀ ପ୍ରପାତ ସମ୍ମୁଖରେ ଛିଡ଼ା ହୋଇ ଭାବୁଥାଏ, ଏହି ସ୍ରୋତ ମୁଖରେ ଥରେ ପଡ଼ିଲେ ଫୁତ୍କାରରେ ମୋରେ ମରଦେହକୁ ସେ କୁଆଡ଼େ ଉଡ଼ାଇ ନେବ, ଅଥଚ ଏଇଥିପାଇଁ ଏତେ ମାୟା। ଆଉ ଆମର ଯେଉଁ ମନଟି, ତାର ପରିଚୟ ପାଇବା ଭାରି କଠିନ, ତା ମଝିରେ କେତେ ଯେ ଗର୍ତ୍ତ ତାହା ବୁଝେଇ ହେବନି। ଯେଉଁ ମନ ମାଆର ଚରଣ ପ୍ରାନ୍ତରେ ଅଜାଡ଼ି ଦେଇଥାଏ, ସେ ପୁଣି ହୋଇଉଠେ କାମନାର ମନ୍ଦିର, ଲାଳସାର ବହ୍ନି ଦିକ୍ ଦିକ୍ ହୋଇ ମନ ଭିତରେ ଜଳୁଥାଏ। ହଜାର ବାର ଗଙ୍ଗା ଜଳ ସିଞ୍ଚନ କଲେ ମଧ୍ୟ ନିସ୍ତାର ନାହିଁ, ଆଉ ଅହଙ୍କାର ମଧ୍ୟ ଅଛି। ସେ ଅହଙ୍କାର କଥା କହୁନାହିଁ, ଏ ସମ୍ପୂର୍ଣ୍ଣ ସ୍ଥୂଳ ଅହଙ୍କାର, ରୂପର, ବିଦ୍ୟାର ଓ ସବୁଠାରୁ ବଡ଼ ହେଲା ଅର୍ଥର ଅହଙ୍କାର। ବାହାରେ ଏମିତି କଥା କହୁଥାଏ, ଏସବୁ ମୋର ଥିଲେ ମଧ୍ୟ ଆସକ୍ତି ନାହିଁ, ପ୍ରକୃତରେ ଏପରି ଭାବ ଭାରି କଷ୍ଟ, ଏବଂ ଖୁବ୍ କମ୍ ଲୋକଙ୍କର ମନରେ ଏ ଭାବ ଆସେ। ଅଧିକାଂଶ ଚମତ୍କାର ଅଭିନୟ କରନ୍ତି, ପ୍ରକୃତ କଥାଟା ହେଲା ମନଟାକୁ ନଗ୍ନ କରି ଦେଖିବାକୁ ଆମେ ଭାରି ଭୟ କରୁ। ଉତ୍ତରକାଶୀର ଗୋଟିଏ ନିବୃତ ଆଶ୍ରମରେ ବସି ଡକ୍ଟର ବାନାର୍ଜୀ ମୋତେ ଏଇ କଥା କହୁଥିଲେ। ପଞ୍ଚକେଦାର ପରିକ୍ରମା କରି ସେ ଉତ୍ତରକାଶୀ ଆସିଥିଲେ। ମୋର ମଧ୍ୟ ପାହାଡ଼ ଦେଖିବାରେ ଭାରି ସଉକ, ଡକ୍ଟର ବାନାର୍ଜୀଙ୍କ ସଙ୍ଗେ ଆକସ୍ମିକ ଭାବେ ଦେଖା ହୋଇଗଲା। ଅବଶ୍ୟ ସେ କହନ୍ତି, କୌଣସି ଘଟଣା ଆକସ୍ମିକ ନୁହେଁ, ସବୁ ପୂର୍ବ ପରିକଳ୍ପିତ। ମୁଁ ପଚାରିଲି, କର୍ମ ଦ୍ୱାରା କ'ଣ କର୍ମକ୍ଷୟ ହୋଇପାରେ? ତାହେଲେ କର୍ମଯୋଗ କଥା ଉଠୁଛି କାହିଁକି? କାମନା ବା ନଷ୍ଟ ହେବ କିପରି? ସେ କହିଲେ, ଦେଖ, କର୍ମ ଦେଇ କର୍ମକ୍ଷୟ ହୁଏ ନା, ଯଦି ସେ କର୍ମର ମର୍ମମୂଳରେ ଜ୍ଞାନ ନଥାଏ। କିନ୍ତୁ କାହାର ଜ୍ଞାନ ସ୍ଫୁରିତ ହୁଏ? ଅଶାନ୍ତ ଅସମାହିତ ରହିଲେ ଜ୍ଞାନର ସ୍ଫୁରଣ କେବେ ହେଲେ ହେବ ନାହିଁ। ସେଥିପାଇଁ ଦରକାର ଅଭ୍ୟାସ ଓ ବୈରାଗ୍ୟ। କର୍ମ ଭିତରେ ନିସ୍ପୃହ ବୋଧ ଥିବା ଦରକାର। କର୍ମକୁ ଏଡ଼େଇବା ପାଇଁ ଗୋଟିଏ ନୈବ୍ୟକ୍ତିକ ଅବସ୍ଥା ଆବଶ୍ୟକ, ଆଉ ଦରକାର ଯୋଗ ଅଭ୍ୟାସ। ବୈରାଗ୍ୟ ଦେଇ ଚିତ୍ତକୁ ବିଷୟ ସ୍ପର୍ଶରୁ ବିଭକ୍ତ କରିବାକୁ ହେବ, ଯାହାଫଳରେ ସବୁ ଧ୍ୱଂସ ହୋଇଗଲେ ମଧ୍ୟ ଟିକିଏ ହେଲେ ଦାଗ ରହିବ ନାହିଁ। କିନ୍ତୁ ଦେଖ, କର୍ମ ବିପାକରେ ଆଦର୍ଶର ସୌନ୍ଦର୍ଯ୍ୟ ମଳିନ ହୋଇଉଠେ, ଅନ୍ତରର ପଙ୍କିଳ ଭାବଗୁଡ଼ିକ କେବଳ ପ୍ରକଟିତ ହୋଇଉଠେ ନା, ଶକ୍ତିଶାଳୀ ହୋଇଉଠେ। ମୁଁ ପଚାରିଲି, ଆଚ୍ଛା ଆପଣ ଯେଉଁ ମନ କଥା କହିଲେ, ମନ ଆଉ ଚିତ୍ତ କ'ଣ ଏକ? ସେ ଉତ୍ତର ଦେଲେ, ଭଲ ପ୍ରଶ୍ନଟିଏ କରିଛ, ମନ ଓ ଚିତ୍ତ ଏକ ନୁହେଁ। ଚିତ୍ତ ଉପରେ ମନ ଜଳ ଉପରେ ସୋଲ ଭାସିଲା ପରି ଭାସମାନ ହେଉଛି। ଚିତ୍ତ ଚଞ୍ଚଳ, ତା ସହ ମନ ମଧ୍ୟ ଚଞ୍ଚଳ। ପଚାରିଲି, ପଞ୍ଚକେଦାରରେ ଧାରା ସହିତ ସାକ୍ଷାତ ହୋଇଥିଲା? ଅନେକକ୍ଷଣ ମୌନ ରହିଲେ। କହିଲେ, ସେସବୁ ବହୁତ ଗୁଢ଼ କଥା। ଆଚ୍ଛା ଆଉ ଗୋଟେ କଥା କହୁଛି, ଶୁଣ। ଚକ୍ଷୁ ବନ୍ଦ କରି ସେ ବସିଗଲେ। ମଝିରେ ମଝିରେ ଚକ୍ଷୁପତା କମ୍ପି ଉଠୁଥାଏ, ଥରି ଉଠୁଥାଏ, ଉଠ, ଏକ ବିଚିତ୍ର କାହାଣୀ କହିବାକୁ ଆରମ୍ଭ କଲେ। ମୁଁ କେବଳ ନିର୍ବାକ ନୁହେଁ, ଅନଧିକାରୀ ଶ୍ରୋତା ମଧ୍ୟ। ଅନେକ ଦିନ ପୂର୍ବର କଥା, କେଦାର ଯିବା ପାଇଁ ମୋଟର ବସ୍ ବା ଗାଡ଼ି ନଥିଲା, ଯାହା ଭରସା କେବଳ ପାଦ ଦୁଇଟି। ଗୁରୁଦେବଙ୍କ ନିର୍ଦ୍ଦେଶ ଥିଲା ଯିବା ପାଇଁ ହେବ, ଅର୍ଥାତ୍ ସେତେବେଳେ ଯିବା ପାଇଁ ମନ ଚାହୁଁନଥାଏ। ମଝିରେ ମଝିରେ ଶ୍ମଶାନ ଯାଇ ଲୋକଚକ୍ଷୁର ଅନ୍ତରାଳରେ କିଛି କିଛି ସାଧନା କ୍ରିୟା କରେ, ଏଥିରେ ଆନନ୍ଦ ତ ମିଳେ, ତା ସହିତ କିଛିଟା ଗର୍ବବୋଧ ମଧ୍ୟ ମନରେ ଆସୁଥାଏ, କାରଣ ବୁଝିପାରୁଥାଏ ମୋ ଭିତରେ କିଛି କିଛି ଶକ୍ତି ସଞ୍ଚରିତ ହେଉଛି, ଅଥବା ଗୁରୁଦେବଙ୍କ ମନ୍ତବ୍ୟ ଅନୁସାରେ ନିଜ ମଧ୍ୟରେ ଥିବା ସୁପ୍ତ ଶକ୍ତି ଜାଗ୍ରତ ହେଉଛି। ଏ ପ୍ରକାର ଭାବନା ମୋର ଆସୁନଥିଲେ ବହୁତ ଭଲ ହୋଇଥାନ୍ତା। ଅନେକ ମାଡ଼ ଖାଇଲେଣି, ତଥାପି ଯାହାକୁ ତାହା, ଇଏ ଯେମିତି ଗୋଟିଏ ରକ୍ତବୀଜ, ଗୋଟେ ଗଲେ ଆଉ ଗୋଟେ ପାଖୁଡ଼ା ମିଳୁଛି। ଭାଦ୍ରବ ଅମାବାସ୍ୟା ଦିନ କଲିକତା ବାହାରର ଗୋଟିଏ ଶ୍ମଶାନକୁ ଯାଇଥିଲି। ସ୍ଥାନ ଓ ସମୟ ଗୁରୁଦେବ ସ୍ଥିର କରିଥିଲେ,
ନିର୍ଦ୍ଦିଷ୍ଟ ସମୟରେ ଉପସ୍ଥିତ ହେଲି। ପହଞ୍ଚି ଦେଖିଲି ସ୍ଥାନଟି ବେଶ ପରିଷ୍କାର, ବେଶ ଭଲ ଲାଗିଲା। ଯାବତୀୟ ଦ୍ରବ୍ୟ ଯାହା ମୁଁ ସଂଗ୍ରହ କରି ନେଇଥିଲି ତଳେ ଥୋଇ ଜଳ ସଂଗ୍ରହ ପାଇଁ ବାହାରିଗଲି। ତାପରେ ସ୍ଥାନଟିକୁ ଆସନ ଉପଯୋଗ କଲି। ଭାବୁଥାଏ ଗୁରୁଦେବ କେତେବେଳେ ଆସିବେ। ଯାହା ହେଉ, ନିର୍ଦ୍ଦିଷ୍ଟ ସମୟରେ ମନ୍ତ୍ରଜପ ଆରମ୍ଭ କଲି। ବୁଝିପାରୁଥାଏ ମନକ୍ରମେ ସ୍ଥିର ହୋଇଆସୁଛି। ହଠାତ୍ ଗୋଟିଏ ମଧୁର କଣ୍ଠର ଧ୍ୱନିରେ ଧ୍ୟାନ ଭାଙ୍ଗିଗଲା। ଚାହିଁ ଦେଖିଲି ଚତୁର୍ଦ୍ଦିଗ ଉଜ୍ଜଳମୟ ହୋଇଉଠିଛି। ସେ ଔଜଲ୍ୟର ମଧ୍ୟସ୍ଥଳରେ ଦଣ୍ଡାୟମାନ ଜଣେ ଅପୂର୍ବ ରୂପଶାଳିନୀ ନାରୀ। ଭାବିଲି ଇଏ କ'ଣ ମୋର ଇଷ୍ଟ ଦେବୀ? କିନ୍ତୁ ମନ ମଧ୍ୟରେ ଛନକା ଆସିଲା, ଏତେ ସହଜରେ ଜଗତଜନନୀଙ୍କ ଦର୍ଶନ ପାଇଗଲି? ସେ ଧୀରେ ଧୀରେ ମୋ ଆଡ଼କୁ ଅଗ୍ରସର ହେଉଥାନ୍ତି, କହିଲେ ତୁମର ଜପ ମୋତେ ତୃପ୍ତ କରିଛି, ତୁମର କ'ଣ ଦରକାର କୁହ। ଏକଥା ଶୁଣିବା ମାତ୍ରେ ମୋ ଶରୀରରେ ଉଚ୍ଚ ଶକ୍ତିସମ୍ପନ୍ନ ବିଦ୍ୟୁତ୍ ତରଙ୍ଗ ସଞ୍ଚରି ଗଲା। ନିର୍ଦ୍ଦେଶ ଦେଲେ, ତୁମେ ଆସନ ପରିତ୍ୟାଗ କରି ମୋ ପାଖକୁ ଆସ, ମୁଁ ତୁମ ମନର କଷ୍ଟ ଦୂର କରିଦେବି। ଏଥର ମୋର ମନ ଦୌଦୁଲ୍ୟମାନ। ଗୁରୁଦେବ ବାରମ୍ବାର ନିର୍ଦ୍ଦେଶ ଦେଇଥିଲେ କୌଣସି ପ୍ରକାରେ ରାତ୍ରି ଶେଷ ପୂର୍ବରୁ ଆସନ ତ୍ୟାଗ କରିବ ନାହିଁ। ଏହି ବରଦାତ୍ରୀଙ୍କ ପାଖରେ ସେହି ସତର୍କବାଣୀ ଯେପରି ଫିକା ପଡ଼ୁ ଆସିଥାଏ, ସେହି ନାରୀମୂର୍ତ୍ତି ମୋତେ ବାରମ୍ବାର ଆହ୍ୱାନ କରୁଥାନ୍ତି। ମୁଁ ଆଉ ନିଜକୁ ସଂଯତ କରିପାରୁନଥାଏ। ଉତ୍ତର କାଶୀରୁ ଫେରନ୍ତି ପଥରେ ଶୁଣିଥିବା ସେହି ଅମୋଘ ବାଣୀ ମନେ ପଡ଼ିବାରୁ ଚମକିଗଲି। ଯାହା ସଂସ୍କାର ଅଛି ସେଥିରେ ମନ ବୁଡ଼ିଯାଏ, ମନକୁ ସତେଜ କରିବାକୁ ଚେଷ୍ଟା କରୁଥାଏ। ଶେଷକୁ କହିଲି, ଆପଣ ଯଦି ମୋର ଇଷ୍ଟ ଦେବି ତେବେ ମୋ ସମ୍ମୁଖକୁ ଆସନ୍ତୁ, ମୁଁ ଅର୍ଘ୍ୟ ପ୍ରଦାନ କରିବି, ତାପରେ ଯାଇ ଆସନ ତ୍ୟାଗ କରିବି। ସେହି ମୁହୂର୍ତ୍ତରେ ଦେଖିଲେ ସେ କୁଟିଳା ହୋଇଉଠୁଛନ୍ତି, ମୁଖମଣ୍ଡଳରେ ହାସ୍ୟରେଖା ମିଳେଇ ଯାଉଛି। ଆରକ୍ତ ନୟନରେ ମୋଡ଼କୁ ଚାହିଁ କହିଲେ, ମୋ ବାକ୍ୟ ଯିଏ ଅମାନ୍ୟ କରେ ମୁଁ ତାକୁ କଠୋର ଶାସ୍ତି ଦିଏ। ବୁଝିବାକୁ ଅସୁବିଧା ହେଲାନି, ସେ ଜଗଦମ୍ବା ନୁହନ୍ତି, ତାହେଲେ ସେ କିଏ? ଏହି ଚିନ୍ତା ମୋତେ ବ୍ୟାକୁଳ କରି ତୋଳିଲା। ଦେଖିଲି ସେହି ନାରୀ ହସ୍ତରେ କିଛି ମନ୍ତ୍ର ରଖି ମୋ ଆଡ଼କୁ ଫିଙ୍ଗିଦେଲେ। ଲଣ୍ଠନର ସାମାନ୍ୟ ଆଲୁଅ ଲିଭିଗଲା, ତାପରେ ଅସମ୍ଭବ ଗର୍ଜନ, ମେଘ ଗର୍ଜନ ପରି ଅନେକଟା। କିନ୍ତୁ ଭୟ ପାଇଲି ସରୀସୃପକୁ ଦେଖି। ଏହି ଶ୍ରେଣୀର ଜୀବଗୁଡ଼ିକୁ ମୁଁ ଶୈଶବରୁ ଦେଖିବା ସ୍ତ୍ରୀ ମଧ୍ୟ ଭୟ କରେ। ଦୁଇଟି ବିରାଟ ସରୀସୃପ ଫଣା ତୋଳି ମୋ ଆସନଠାରୁ ପ୍ରାୟ 3 ହାତ ଦୂରରେ ମନେ ହେଲା ଦୁଇଟି କ୍ଷୁଧାର୍ଥ ଜୀବର ଜିହ୍ୱା ଲହଲ ହେଉଛି ଚୋଟ ମାରିବା ପାଇଁ। ଇଷ୍ଟମନ୍ତ୍ର ଭୁଲିଯାଇ କେବଳ ମା ମା ବୋଲି କାନ୍ଦି ଉଠିଲି। ଚେତନା ହରାଇବା ପୂର୍ବରୁ କେବଳ ଶୁଣୁଥାଏ, କିଛି ଭୟ ନାହିଁ ବାବା। ମନେ ହେଉଥିଲା ଭୈରବ ବାବାଙ୍କର କଣ୍ଠସ୍ୱର, କିନ୍ତୁ ଜୀବ ଦୁଇଟି ସେମିତି ଉଦ୍ୟତ ହୋଇ ରହିଥାନ୍ତି। ପୁଣି ଥରେ ମା ମା ବୋଲି ଚିତ୍କାର କରି ଉଠିଲି। ସେ ନାରୀର ଅଟ୍ଟହାସ୍ୟ ଶୁଣିବାକୁ ମିଳୁଥାଏ, ଚେତା ନଥାଏ। ଗୁରୁଦେବଙ୍କ ହାତର ସ୍ପର୍ଶରେ ଚେତନା ଫେରିଆସିଲା। ପଚାରିଲେ, ଏତେ ଭୟ କ'ଣ ପାଇଁ କୁହ ତ? ମାଆଙ୍କ ନାଁରେ ଯଦି ଶକ୍ତି ସଞ୍ଚାର କରିପାରିବ ନାହିଁ ତାହେଲେ ଏ କାର୍ଯ୍ୟ କିପରି କରିବ? କେଉଁଠି କ'ଣ ଗୋଟେ ଦେଖି ଡରି ଛାନିଆ। ଏଥର ଭୈରବ ବାବା ମୁହଁ କଲେ, ତୁ ଠିକ୍ ଦେଖିଛୁ, ସେ ତୋର ମାଆ ନୁହେଁ, ଡାହାଣୀ, ତୋତେ ଛିଡ଼ି ଖାଇଥାନ୍ତା। ମୁଁ ଭୟ ପାଇ ଆହୁରି ଶିହରି ଉଠିଲି। ଗୁରୁଦେବ କହିଲେ, ଏକରେ ଭୀରୁ, ଦ୍ୱିତୀୟରେ ତୁମେ ବାବା ଏସବୁ କଥା କାହିଁ ତାକୁ ଶୁଣାଉଛ? ଦେଖୁନ କେମିତି ଥରୁଛି, ଅଥ ଶ୍ମଶାନରେ ତାନ୍ତ୍ରିକ କ୍ରିୟା କରିବାର ଲୋଭ ଷୋଳ ଅଣା। ଏ ପ୍ରକାର ମନୋବଳ ନେଇ ଏସବୁ କାମରେ ହାତ ଦେବା ଅନ୍ୟାୟ ନା ନାହିଁ? ଭୈରବ ବାବା କହିଲେ, ସତ କହିବ ନାହିଁ କାହିଁକି, ଏ ଜାଣୁ ଭୟ ତ ହେବ, ଲଢ଼େଇ କରିବ ନାହିଁ। ମାଙ୍କ ରାଜ୍ୟରେ କେତେ କୁଶ୍ଚିତ ଜିନିଷ ମଧ୍ୟ ଅଛି, ତାର ପରଖ କରିବ ନାହିଁ। ଶୁଣିଲି ଡାକିଣୀ ବିଦ୍ୟାରେ ପାରଦର୍ଶୀ ନାରୀ କେତେଜଣ ତରୁଣ ସାଧକଙ୍କୁ ଆକର୍ଷଣ କରି ଆଣେ, ତାର ଶକ୍ତି ଅଛି, କିନ୍ତୁ ସେ ଶକ୍ତି ନିମ୍ନଗାମୀ, ସେଇଠି ଅଟକି ରହିଛି, ଆଉ ଉଠିପାରୁନି। ଗୁରୁଦେବ କହିଲେ, ଚାଲ ଦେଖିବ ସାପ ଦୁଇଟିର କି ଅବସ୍ଥା ହେଇଛି। କିଛି ଦୂର ଯାଏ ଦେଖିଲି ସର୍ପ ଦୁଇଟି ସେ ନାରୀର ଶରୀରକୁ ଭିଡ଼ି ଧରିଛନ୍ତି, ସେ ନାରୀର ରୂପ କ୍ରମଶଃ କଦର୍ଯ୍ୟ ହୋଇଯାଉଛି। ଗୁରୁଦେବ ଓ ଭୈରବ ବାବାଙ୍କୁ ଦେଖି ହାତ ଯୋଡ଼ି ପକାଇଲା, କଥା କହିବାର ଶକ୍ତି ନାହିଁ। ସାପ ଦୁଇଟି ପାଦକୁ ଘେରି ଫଣା ତୋଳି ତାର ମୁଖମଣ୍ଡଳକୁ ଦୃଷ୍ଟି ନିବଦ୍ଧ କରିଛନ୍ତି। ଭୈରବ ବାବା କହିଲେ, ସାପର ଶାସ୍ତି ଦେଖିଲୁ ନା? ତୁମର ତ କୁଣ୍ଡଳିନୀ ଜାଗ୍ରତ ହୋଇସାରିଛି,
ମାଆଙ୍କ ଚରଣରେ ପ୍ରାର୍ଥନା ନକରି ଏସବୁ କାମରେ ମାତିଛ କାହିଁକି? ଗୁରୁଦେବ କହିଲେ, ତାକୁ ବାନ୍ଧି ରଖି କି ଲାଭ? ତାର ମନ ତ ଆଉ ବଦଳାଇ ହେବ ନାହିଁ। ଏବେ ଦେହତ୍ୟାଗ କଲେ ପୁନଶ୍ଚ ଏଇ ସଂସ୍କାରରେ ଜନ୍ମ ହେବ, ପରଜନ୍ମରେ ଆହୁରି ଭୟଙ୍କର ହୋଇଉଠିବ। ତାପରେ ସେ ସ୍ତ୍ରୀ ଲୋକକୁ କହିଲେ, ତୁମେ ଏ ପିଲାଟିର ସର୍ବନାଶ କରିବାକୁ ଯାଉଥିଲ, କୁହ ତ ତୁମର ଏପରି ପାଶବିକ ମନୋବୃତ୍ତି କ'ଣ ପାଇଁ? ସେ ତୁମକୁ ଚାହେଁ ନା, ତଥାପି ଛଳ କଳା କୌଶଳରେ ତାକୁ ବଶୀଭୂତ କରିବା ପାଇଁ ଚେଷ୍ଟା କରୁଥିଲ। ଯେତେବେଳେ ସେ ଭୟ ପାଇଗଲା, ତାକୁ ଆହୁରି ଭୟଭୀତ କରିବାରେ ଲାଗିଗଲ। ସେ ହୁଏତ ମରିଯାଇଥାନ୍ତା। ମାଆଙ୍କ ପବିତ୍ର ନାମ ନେଇ ସେ ଧ୍ୟାନରେ ବସିଛି, ଆଉ ତୁମେ ତାକୁ ନଷ୍ଟ କରିବାକୁ ଆଗେଇ ଆସିଲ। ଏଇ ତୁମର ଶିକ୍ଷା, ତୁମର ଗୁରୁ କିଏ କୁହ ତ? ସ୍ତ୍ରୀ ଲୋକ ଜଣକ ନିରୁତ୍ତର ରହିବା ଦେଖି ଗୁରୁଦେବ ଓ ଭୈରବ ବାବା ଦୁଇଜଣ ଧମକ ଦେଇ ଉଠିଲେ। ସ୍ତ୍ରୀ ଲୋକଟି ତା ଗୁରୁର ନାମ କହିଦେଲା। ତା ଶୁଣି ଭୈରବ ବାବା କହିଲେ, ଆରେ ଇଏ ତ ମୋର ଶିଷ୍ୟ ବୟଟେକ୍, ସେ ଏମିତି କାମ କରୁଛି, ମୁଁ ଡାକେ ତାକୁ। ସ୍ତ୍ରୀ ଲୋକଟି ଭୟ ପାଇଗଲା। ମୁହୂର୍ତ୍ତକ ମଧ୍ୟରେ ବିକଟ ଚିତ୍କାର କରି କାନ୍ଦି ଉଠିଲା। ଗୁରୁଦେବ ତା ଦିଗକୁ ଭୃକ୍ଷେପ ନ କରି କହିଲେ, ତୁମେ ମାଆଙ୍କ ପୂଜାରେ ବସିବା ପୂର୍ବରୁ ଦକ୍ଷିଣରେ ଯୋଗିନୀ ପୂଜା କରିଥିଲ ତ? ତାର ଉଦ୍ଦେଶ୍ୟ ତ ମୁଁ କହିଥିଲି। ସେ ଏଇ ଶ୍ମଶାନ ପାଖ ନିରୋଳା ଜାଗାରେ ରହିଥାଏ, ସେ ଭାବିନେଲା ତୁମେ ତାର ସହଜ ସାଧ୍ୟ ଶିକାର। ଗୋଟିଏ ସମୟରେ ସେ ପ୍ରକୃତିରେ ଭଲ କାମ କରୁଥିଲା। ଆଚ୍ଛା, ସେ ପ୍ରଥମେ କି ପ୍ରକାର ଆସିଥିଲା କୁହ ତ? ସବୁ କହିଲି। କହିଲେ, ସେ ଉଲଗ୍ନ ହୋଇଯାଏ, କେଉଁ ଅବସ୍ଥାରେ ତାର ବସ୍ତ୍ର ଖସି ପଡ଼େ ସେ ଜାଣେ ନା। ଡାକିନୀ ଶକ୍ତି ପ୍ରକୃତିର ଅନ୍ଧଶକ୍ତି ନୁହେଁ, ଏସବୁ ହେଉଛି ସେହି ଗୁଣ ଯାହା ରହିବା ଫଳରେ ପ୍ରକୃତି ବୁକରେ ଅନବରତ ଜନ୍ମ ମୃତ୍ୟୁର ଲୀଳାଖେଳା ଚାଲିଥାଏ। ସାଧକମାନେ ପ୍ରଥମେ ଡାକିନୀ ଯୋଗିନୀମାନଙ୍କୁ ତୁଷ୍ଟ କରିଥାନ୍ତି, ସେମାନେ ସନ୍ତୁଷ୍ଟ ହେଲେ ସାଧକକୁ ସିଦ୍ଧିଲାଭ କରିବାର ଶକ୍ତି ପ୍ରଦାନ କରିଥାନ୍ତି। ଏହାର ଏକ ପଦ୍ଧତି ଅଛି, କିନ୍ତୁ ସେଥିପାଇଁ ପ୍ରୟୋଜନ ନିଶବ୍ଦ ନିଷ୍ପନ୍ଦ ଅବସ୍ଥା, ସବାଶେଷରେ ଅସ୍ପନ୍ଦ। ଅସ୍ପନ୍ଦ ହେଲା ମହାଶୂନ୍ୟତାର ପ୍ରତୀକ, ଏ ହେଉଛି ଦର୍ପଣ। ଏହା ଉପରେ ସମଗ୍ର ସୃଷ୍ଟି ପ୍ରତିଫଳିତ ହେଉଛି, ସୁନ୍ଦର କୁଶ୍ଚିତ ଭଲ ମନ୍ଦ ସବୁକିଛି। ଯେଉଁ ସାଧକ ଅସ୍ପନ୍ଦ, ସେ ସାଧନା ପଥରେ ଅଗ୍ରସର ହେବା ଅଧିକାରୀ। ଏଇ ଯେଉଁ ସ୍ତ୍ରୀ ଲୋକଟିକୁ ଦେଖୁଛ, ତାର ଅଧପତନ ଘଟିଛି, ହେଇ ତାର ଗୁରୁ ଆସିଗଲେ। ଭୈରବ ବାବା ଏହାଙ୍କ ଗୁରୁକୁ ଯେପରି ଶୂନ୍ୟରୁ ତୋଳି ଆଣିଲେ, ମୁଁ ଶୋକତୃପ୍ତି କଲି। ଗୁରୁଦେବ ମୃତ୍ୟୁମୁଖ ହସିଲେ, ତୁମର କ୍ରନ୍ଦନରେ ଯଦି 950 ମାଇଲ ଦୂରରୁ ଅଭୟବାଣୀ ଶୁଣାଇ ପାରନ୍ତି, ଇଏ ତ ଜମା 25-26 ମାଇଲ। ଭୈରବ ବାବା ସେ ସ୍ତ୍ରୀ ଲୋକର ଗୁରୁକୁ ସବୁ କଥା ଶୁଣାଇଲେ। ତା ଗୁରୁଙ୍କ ଚକ୍ଷୁରୁ ଅଗ୍ନିର ସ୍ରୋତ ଛୁଟିଲା, ଆଉ ସେ ଅଗ୍ନିଦାହରେ ପୋଡ଼ି ଜଳି ଯାଉଥିଲା ଡାକିନୀ ବିଦ୍ୟାର ସାଧିକା ସେହି ସ୍ତ୍ରୀ ଲୋକ। ଆଉ କିଛି କହିବାର ପ୍ରୟୋଜନ ନାହିଁ। ଆମେ ତିନି ଜଣ ପୁଣି ସେ ଆସନ ପାଖକୁ ଗଲୁ। ଗୁରୁଦେବ ସାମ୍ନାରେ ବସିଲେ। ଭୈରବ ବାବା ମୋର ଦକ୍ଷିଣ ଦିଗରେ କହିଲେ, ରାତ୍ରିର ତୃତୀୟ ପ୍ରହର, ଧ୍ୟାନ କର, ଆମେ ସବୁ ଅଛୁ। ଶୁଣିପାରିଲେ କିଏ ଯେପରି କହୁଛି, ସହସ୍ରଦଳ କମଳ ନିମ୍ନରେ ଯେଉଁ ଚନ୍ଦ୍ରମଣ୍ଡଳ ଅଛି ତାକୁ ଚିନ୍ତା କର, ସହସ୍ର ରନ୍ଧ୍ର ମଧ୍ୟରେ ଷୋଡ଼ଶ କଳାଯୁକ୍ତ ଯେଉଁ ପୀୟୂଷ ଭାନୁ ଅଛି, ସେହି ହଂସ ବା ପରମାତ୍ମା, ସେହି ନିରଞ୍ଜନ ପରମାତ୍ମାଙ୍କର ଧ୍ୟାନ କରିବାକୁ ହେବ। କୃପା ମୃଦୁତା ଧୈର୍ଯ୍ୟ ବୈରାଗ୍ୟ ଧୃତି ସମ୍ପଦ ହାସ୍ୟ ରୋମାଞ୍ଚ ବିନୟ ଧ୍ୟାନ ସୁସ୍ଥିରତା ଗାମ୍ଭୀର୍ଯ୍ୟ ଉଦାସ ଅକ୍ଷୋଭ ଔଦାର୍ଯ୍ୟ ଓ ଏକାଗ୍ରତା, ଇଏ ହେଲା ଷୋଳକଳା। ଧ୍ୟାନ ଠିକ୍ ଭାବରେ ହେଉନଥାଏ, ମାନସ ପଟରେ ପୂର୍ବର ଘଟଣାଗୁଡ଼ିକ ଗୋଟିଏକ ପରେ ଗୋଟିଏ ଭାସି ଯାଉଥାଏ। ହଠାତ୍ ଅନୁଭବ କଲି ଭୈରବ ବାବା ମୋର କପାଳ ସ୍ପର୍ଶ କଲେ, ଦୁଇ ଭୁରୁ ମଧ୍ୟସ୍ଥଳରେ ମୁହୂର୍ତ୍ତକୁ ମଧ୍ୟରେ ଦଗ୍ଧଗ୍ କରି ଉଠିଲା। ପରମୁହୂର୍ତ୍ତରେ ଯେପରି ନିସ୍ତରଙ୍ଗ ସମୁଦ୍ରରେ ଭାସି ଚାଲିଲି, ସଫେଦ ନୀଳାଭ ଜ୍ୟୋତ୍ସ୍ନା, ଛାୟା ନାହିଁ, ମଳିନତା ନାହିଁ, ସେହି ଆଲୋକରେ ଗୋଟିଏ ମାତ୍ର ନୀଳାଭ ନକ୍ଷତ୍ର ଯେପରି ଜଳି ଉଠିଛି, ଚକ୍ଷୁ ବନ୍ଦ ଥିଲେ ମଧ୍ୟ ଅନୁଭବ କରିପାରୁଥାଏ। ଏ ନୀଳାଭ ଶ୍ୱେତପିଣ୍ଡଟି କ୍ରମାନ୍ୱୟରେ ନିକଟବର୍ତ୍ତୀ ହୋଇ ମୋ କପାଳ ଭିତରେ ପ୍ରବେଶ କଲା, ମୋର ଚତୁର୍ଦ୍ଦିଗ ଆଲୋକମୟ ହେଲା ପରି ଜଣାଗଲା। ମୋ ପାଖରେ ମୋ ଭଳି ଜଣେ ମଣିଷ ପଦ୍ମାସନରେ ବସିଛି, ଏ ଯେ ମୁଁ ନିଜେ। ମୋର ସେହି ପ୍ରତିଛବିଟିର ରଙ୍ଗ ବଦଳିବାକୁ ଲାଗିଲା, ତାପରେ ଆଉ କିଛି ବୁଝିପାରିଲେ ନାହିଁ। ଗୋଟିଏ ବିରାଟ ଆଲୋକର ଗହ୍ୱର ଯେପରି ମୋତେ ଗ୍ରାସ କରି ପକାଇଲା, ତାପରେ ଦୃଶ୍ୟପଟ ବଦଳିଗଲା। ଦେଖିଲି ମୋ ସମ୍ମୁଖରେ ଚିତା ଜଳୁଛି, ସେହି ଚିତାରେ ମୋ ଶରୀରଟା ଜଳି ପୋଡ଼ି ଯାଉଛି,
ମୋର ପ୍ରିୟଜନମାନେ ମଧ୍ୟ ପୋଡ଼ି ଯାଉଛନ୍ତି। ସୀତାର ଅଗ୍ନିରେ ସ୍ପଷ୍ଟ ଏକ ନାରୀ ମୂର୍ତ୍ତିକୁ ଦେଖିବାକୁ ପାଇଲେ। କ୍ରମେ ସେ ମୁଖ ଅପୂର୍ବ ଲାବଣ୍ୟମଣ୍ଡିତ ହୋଇଗଲା, ଚିତ୍ରପଟ ବଦଳିଗଲା। ଲାସ୍ୟମୟ ନାରୀ, ଅପାବୃତା ନାରୀ ଯୋଗିନୀ ତପସ୍ୱିନୀର ରୂପରେ ଦେଖାଗଲେ। ଏହାପରେ ମୁଖ ବିଭତ୍ସ ହୋଇ ଉଠିଲା, ତାର ବିସ୍ତୃତ ବଦନ କ୍ରମେ ବିକଟାଳକାର ହୋଇ ମୋତେ ଯେପରି ଗ୍ରାସ କରିବାକୁ ଉଦ୍ୟତ ହେଲା, ନିଜକୁ ସମ୍ଭାଳି ପାରିଲେ ନାହିଁ। ଭୈରବ ବାବା ଧରି ପକାଇଲେ। ଗୁରୁଦେବ ଅନୁଯୋଗ ସ୍ୱରରେ କହିଲେ, ସେତେବେଳୁ କହୁଛି ତୁମେ ପାରିବ ନାହିଁ। ଏହି ନିରୋଧ ସମାଧି ସାଧନା ଅତିକ୍ରମ କରିବାକୁ ହେଲେ ତାକୁ ପ୍ରଥମେ ତୁଙ୍ଗନାଥ ଯାତ୍ରା କରିବାକୁ ହେବ। ପଞ୍ଚ କେଦାର ପରିକ୍ରମା ସଂଖ୍ୟା ଶେଷ ହୋଇନାହିଁ, ସେଥିପାଇଁ ଭୟଙ୍କରକୁ ସୁନ୍ଦର ବୋଲି ବିବେଚନା କରିପାରୁନି। ଅସଲରେ ଏହାର ଇନ୍ଦ୍ରିୟଜ ବୋଧ ଯାଇନାହିଁ। ମୁଁ ମଥା ତଳକୁ କରି ବସିଥାଏ। ଭୈରବ ବାବା ଅଭୟବାଣୀ ଶୁଣାଇ କହିଲେ, ସବୁ ହୋଇଛି ବାବା, ତୁଙ୍ଗନାଥ ଯାଅ। ଜୟ ବାବା ଭୋଳାନାଥ। ବୋଧହୁଏ ଶ୍ମଶାନଜାତ ବୈରାଗ୍ୟ ମୋତେ ଆବରି ରହିଥିଲା। ହରିଦ୍ୱାର ପାଖରୁ ଆରମ୍ଭ କରି ଯାତ୍ରା, ସେପ୍ଟେମ୍ବର ମାସର ଶେଷ ସପ୍ତାହ, ଏଠାକୁ କାହିଁକି ଆସିଲି ଜାଣେ ନା। ଏ କ'ଣ ପଳାୟନ ବୃତ୍ତି ନା ପ୍ରକୃତ ମଣିଷ ହେବାର ବାସନା, ଅଥବା ଗୁରୁ ଆଜ୍ଞା ପାଳନ, କିଛି ବୁଝିପାରୁନଥାଏ। କେବଳ ଏତିକି ଜାଣିଥାଏ, ମୋତେ ଯିବା ପାଇଁ ହେବ।